ବର୍ତ୍ତମାନ ରାଜନୈତିକ ଦଳମାନଙ୍କରେ ଓଡ଼ିଶାରେ ବିଶେଷ ଭାବରେ ବିଜୁ ଜନତା ଦଳରେ ଗୋଟିଏ କୁଲକ୍ଷଣ ଦେଖାଦେଇଛି। ସେ କୁଲକ୍ଷଣଟି ହେଉଛି ନିଜର ରାଜନୈତିକ କର୍ମୀମାନଙ୍କୁ ଅବହେଳା କରି ଅଣଦେଖା କରିକିରି ଡେପୁଟେସନରେ ବାହାରୁ ଆଣୁଥିବା ଲୋକମାନଙ୍କୁ ପ୍ରାର୍ଥୀ କରିବା, ଅଫିସରମାନଙ୍କୁ ରିଟାୟାର୍ଡ ଅଫିସର, କରପ୍ଟ ଅଫିସର ଯେଉଁମାନେ କରପ୍ଟ, କିଏ ଡାକ୍ତର ହେଉ କିଏ ଅଫିସର ହେଉ ଯେଉଁମାନେ ଅଛନ୍ତି ତାଙ୍କୁ ଆଣିକିରି ତାଙ୍କ ପଇସା ବଳକୁ ନେଇକିରି ତାଙ୍କୁ ଅବସ୍ଥାପିତ କରିବା, ବିଭିନ୍ନ ପଦ ଛିଡ଼ା ହେବା ପାଇଁ କି ତାଙ୍କୁ ପ୍ରାର୍ଥୀ କରାଇବା, ଇଏ ଗୋଟିଏ ବଡ଼ ବହୁତ ଅସମ୍ଭବ ଖରାପ ଲକ୍ଷଣ। ତା ଫଳରେ କ'ଣ ହେଇଛି, ରାଜନୈତିକ ପ୍ରକ୍ରିୟାଟା ପୁରାପୁରି ବନ୍ଦ ହୋଇଯାଉଛି। ରାଜନୈତିକ ଦଳର ବ୍ୟକ୍ତିମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ଦଳରେ କିଏ କ'ଣ କରିବ, କେମିତି ଭାବରେ ହେବ, କିଏ ପ୍ରାର୍ଥୀ ହେବ, ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କ ମନ ଭିତରେ ବଡ଼ ଉତ୍ସାହ ଭାଙ୍ଗି ଯାଉଛି। ଏ ଯେଉଁ ପଇସା କାରବାର କଥା ଯେଉଁ କୁହାଯାଉଛି, ସମସ୍ତେ ବିଚାର କରୁଛନ୍ତି ଆମର ତ ଆମ କଥା ତ କେହି ଶୁଣନ୍ତି ନାହିଁ, ଆମ କଥା ତ କେହି ପଚାରନ୍ତି ନାହିଁ। କିଏ ଗୋଟେ ଡେପୁଟେସନରେ ଆଇଲା, ସିଏ ଆମକୁ ଏଠି ପ୍ରାର୍ଥୀ ହେଲା, ପରବର୍ତ୍ତୀ ଅବସ୍ଥାରେ ଆମେ ତାଙ୍କର ପଇସା ନେଇ କରିବୁ, କାରଣ ସେ ଆମ ସାଙ୍ଗରେ ଅତୀତରେ କେବେ ନଥିଲେ, ଆମ ଦୁଃଖରେ କେବେ ନଥିଲେ। ଏ ଘଟଣାଟା ଘଟୁଛି। ଆମେ ଦୋଷ ଦେଇପାରିବା ନାହିଁ କର୍ମୀକୁ ଯେ ଯେତେବେଳେ ସେମାନେ ଏଇ ଭାବରେ ଟଙ୍କା ଦାବି କରୁଛନ୍ତି ବା ଆମେ ବାହାରକୁ ବାହାରିବାକୁ ହେଲେ ଆମ ପାଇଁ ପଇସା ଦରକାର ବୋଲି କହୁଛନ୍ତି। ଏ ବିଲକ୍ଷଣ, ଏ କୁଲକ୍ଷଣ ବିଜୁ ଜନତା ଦଳ ରାଜନୈତିକ ପ୍ରକ୍ରିୟାରେ ସାମିଲ ହେଲା କରାଇଲା। ସେତେବେଳେ କିଛି ଅଫିସରଙ୍କୁ, ଜଣେ ଅଫିସରଙ୍କୁ ଆଣିକରି ତାଙ୍କ ଦ୍ୱାରା ପରିଚାଳିତ ହେଲା ଏବଂ ତାଙ୍କ ଦ୍ୱାରା ସବୁ ପ୍ରାର୍ଥୀ ହେଲେ। ସେଇଦିନଠାରୁ ମୁଁ ତାର ପ୍ରତିବାଦ କରିଥିଲି। ଆଜି ଦିନରେ ମଧ୍ୟ ମୋତେ ବିଜୁ ଜନତା ଦଳର ଏ ପ୍ରକ୍ରିୟାକୁ ଦେଖିକିରି ଅଫିସରମାନଙ୍କୁ ପୁଣି ଆଣିବା, ବାହାରୁ ଆଣିକରି ଛିଡ଼ା କରାଇବା ଏବଂ ଲୋକମାନଙ୍କର ମତାମତ ନ ନେବା, ଲୋକଙ୍କ ପ୍ରତି ସମ୍ମାନ କରି, ଯେହେତୁ ନବୀନ ପଟ୍ଟନାୟକ ପ୍ରତି ଗୋଟେ ଆସ୍ଥା ଅଛି ବୋଲି ବିଚାର କରିଛନ୍ତି, ସେ ଯାହା ମନ ତାହା କରିବେ, ଅଣଦେଖା କରିବେ କର୍ମୀମାନଙ୍କର ମତାମତ କିଛି ନାହିଁ। କର୍ମୀମାନଙ୍କୁ ଅଧସ୍ତନ କରି ଚାକିରିଆ ଭଳି, ପିଅନ ଭଳି, କେରାନୀ ଭଳି ବ୍ୟବହାର କରିବେ। ଏପରି ବ୍ୟବସ୍ଥା ଖତମ ହେବା ଦରକାର।